ବିପଦ ବେଳେ ମା ଦୁର୍ଗାଙ୍କ ଆଶ୍ରୟ ମନ୍ତ୍ର ଓମ୍ ଦୁମ୍ ଦୁମ୍ ଦୁର୍ଗାୟ ନମଃ। ପୁରା ମନ୍ତ୍ରର ଅର୍ଥ କ'ଣ? ଏହି ଛୋଟ ମନ୍ତ୍ରର ପ୍ରତ୍ୟେକ ଅଂଶର ଏକ ବିଶେଷ ଭାବ ରହିଛି। ଓମ୍ ପରମ ଚେତନାକୁ ସ୍ମରଣ କରାଉଥିବା ପ୍ରଣବ। ଦୁମ୍ ଦୁର୍ଗା ଉପାସନାରେ ବ୍ୟବହୃତ ଏକ ବୀଜାକ୍ଷର। ଏହାକୁ ଶାସ୍ତ୍ରୀୟ ତାନ୍ତ୍ରିକ ପରମ୍ପରାରେ ଦେବୀଙ୍କ ଶକ୍ତି ସହ ସମ୍ବୋଧିତ କରାଯାଏ। ଦୁର୍ଗାଇ ମା ଦୁର୍ଗାଙ୍କୁ ଅର୍ଥାତ୍ ଦେବୀଙ୍କ ପ୍ରତି ସମ୍ବୋଧନ। ନମଃ ନମସ୍କାର, ପ୍ରଣାମ ଓ ଶରଣାଗତିର ଭାବ। ତେଣୁ ସମଗ୍ର ମନ୍ତ୍ରର ଭାବାର୍ଥ ହେଉଛି ପରମ ଚେତନାକୁ ସ୍ମରଣ କରି ଦେବୀ ଦୁର୍ଗାଙ୍କ ଶକ୍ତିକୁ ଆଶ୍ରୟ କରି ମୁଁ ତାଙ୍କୁ ପ୍ରଣାମ କରୁଛି। ଜ୍ଞାନର ଏହି ବନ୍ଧନକୁ ଅତୁଟ ରଖନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ମା ଦୁର୍ଗା।